ପୁଣି ଆକ୍ସନ ମୋଡ଼ରେ ଜୟପୁର ପୌରପାଳିକା। ନିମ୍ନମାନର ଖାଦ୍ୟ ବିକ୍ରିକୁ ନେଇ ହେଲା ଜୟପୁର ସହରରେ ବିଭିନ୍ନ ହୋଟେଲରେ ଚଢ଼ାଉ, ଆରମ୍ଭ କରି ଜୟପୁରର ନାମୀ ଦାମୀ ହୋଟେଲରେ ମଧ୍ୟ ଚଢ଼ାଉ। ଚଢ଼ାଉ ଯାଞ୍ଚ ବେଳେ ନିମ୍ନମାନର ଖାଦ୍ୟ ବିକ୍ରିକୁ ନେଇ ଗୁମର ବି ଖୋଲିଲା। ପାଖାପାଖି 20ରୁ ଅଧିକ ସ୍ଥାନରେ ହୋଇଥିଲା ଚଢ଼ାଉ। ଖାସ କରି ଜୟପୁର ସହରର ସବୁଠାରୁ ନାମୀ ହୋଟେଲ ପ୍ରିନ୍ସେସ୍ ହୋଟେଲରେ ବି ଚଢ଼ାଉ। 15 ଦିନ ପାଇଁ ଏହି ହୋଟେଲକୁ କରାଗଲା ସିଲ୍। ପୁଣି 20,000ରୁ ଅଧିକ ଜରିମାନା ଆଦାୟ କରାଯାଇଥିବା ବେଳେ ସହରରୁ ପ୍ରାୟ 40,300 ଟଙ୍କା ଜରିମାନା ଆଦାୟ କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର ଖାଦ୍ୟ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର। ଆଜି ଆମେ ଜୟପୁର ମ୍ୟୁନିସିପାଲିଟିରେ କଣ୍ଟିନ୍ୟୁସ୍ ଇନ୍ସପେକ୍ସନ୍ ଆଉ ରେଡ୍ କରୁଛୁ ଫର୍ ଫୁଡ଼ ସେଫ୍ଟି ଆୱେର୍ନେସ୍, ଯେଉଁଟାକି ବେସିକ୍ ରିକ୍ୱାୟାରମେଣ୍ଟ ଅଛି ସବୁ ଖାଉଟିଙ୍କର ସହରରେ। ଆଉ ରିସେଣ୍ଟଲି ଗୁଡ଼ାଏ କମ୍ପ୍ଲେନ୍ସ ବି ଆମେ ରିସିଭ୍ କରୁଥିଲୁ ରିଗାର୍ଡିଂ ଅନ୍ହାଇଜେନିକ୍ ଫୁଡ଼, ଯେଉଁଟା ରୋଡ୍ ଷ୍ଟଲ୍ସ, ରୋଡ୍ ସାଇଡ୍ ଷ୍ଟଲ୍ସ ହଉ, ଫାଷ୍ଟଫୁଡ୍ ହଉ, ହୋଟେଲ ହଉ ରେ ସର୍ଭ ହଉଛି ବୋଲି। ତ ସେ ତାକୁ ବେସ୍ କରିକି ଆଜି ଆମେ ଜୟପୁର ମ୍ୟୁନିସିପାଲିଟି ଅଧିକାରୀ ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ ଅଫିସର ସିରା ପଟ୍ଟନାୟକ, ତାଙ୍କର ସହଯୋଗ ସହିତ ଆମେ ଜୟପୁର ମ୍ୟୁନିସିପାଲିଟିରେ ଚଢ଼ାଉ କରିଛୁ। ମୋର ଦେନ୍ 15+ ଆମେ ଦୋକାନ, ଡିଷ୍ଟ୍ରିବ୍ୟୁଟର, ରିଟେଲର, ସପ୍କିପର ସମସ୍ତଙ୍କୁ ଆମେ ଚଢ଼ାଉ କରିଛୁ। ଯେଉଁଠି ଯେଉଁଠି ଫୁଡ୍ ଲାଇସେନ୍ସ ନାହିଁ ଆମେ ତାଙ୍କୁ ପେନାଲାଇଜ୍ କରୁଛୁ। ଯେଉଁଠି ଯେଉଁଠି ସେ ଅନ୍ହାଇଜେନିକ୍ କଣ୍ଡିସନରେ ପକେଇକି ରଖୁଛନ୍ତି ଖାଇବା ଜିନିଷ, ତାକୁ ଆମେ ଡିସ୍କାର୍ଡ କରୁଛୁ ଇମିଡିଏଟଲି। ତେଲ ବି ଯଦି ରିପିଟ୍ କରୁଛନ୍ତି ସେ ତେଲକୁ ବି ଡିସ୍କାର୍ଡ କରାହଉଛି। ଆଉ ତା ସହିତ ଆମେ ଗୁଡ଼ାଏ ବଡ଼ ବଡ଼ ହୋଟେଲ ବି ଚାର୍ଜ କରୁଛୁ, ଯେଉଁଠି ବି ଆମର ଯଦି ହାଇଜିନ୍ ପ୍ରାକ୍ଟିସ୍ ସେ କରୁନାହାନ୍ତି ସେ ହୋଟେଲକୁ ଆମେ ଇମିଡିଏଟଲି ତାଙ୍କର ପେନାଲାଇଜ୍ କରୁଛୁ, ଏଇଦର ମନିଟରୀ ପେନାଲାଇଜ୍ ନହେଲେ ତାଙ୍କର ଲାଇସେନ୍ସ କ୍ୟାନସଲ୍ କରୁଛୁ, ଯାହା ବି ଷ୍ଟେପ୍ସ ନେବାର ଅଛି ତାକୁ ନେଉଛୁ। ସାର୍ ଆଜି କିଛି କିଛି ବଡ଼ ହୋଟେଲକୁ ମଧ୍ୟ ବଡ଼ ହୋଟେଲକୁ ବି ଚଢ଼ାଉ କରାହେଇଛି ଅନ୍ ଦ ପ୍ରୋସେସ୍, ମାନେ ଆମେ ବଡ଼ ସାନ ବୋଲି ଡିସ୍କ୍ରିମିନେଟ୍ କରୁନା, କାହିଁକି ନା ପ୍ରୋସେସ୍ ଯୋଉ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଦୁଇ ଜଣ ଯାକର ପାଖାପାଖି ସେ ବଡ଼ ବୋଲି ଆମେ କହିବାନି ଯେ ବଡ଼ ହୋଟେଲରେ ବହୁତ ଭଲ ଥିବ। ଏବେ ଦେଖନ୍ତୁ ଆମେ ଯୋଉ ପ୍ରିମାଇସିସରେ ଏବେ ଛିଡ଼ା ହେଇଛନ୍ତି ସିଏ ଗୋଟେ ବହୁତ ବଡ଼ ହୋଟେଲ ଆପଣଙ୍କର ଜୟପୁର ମେନ୍ ରୋଡ୍ ଉପରେ ଅଛି, କିନ୍ତୁ ଷ୍ଟିଲ୍ ସେ ଭିତରେ ହାଇଜିନ୍ର ଗୋଟେ 1% ବି ନାହିଁ। ତ ଅନ୍ ବେସିସ୍ ଅଫ୍ ଦାଟ୍ ଆମେ ତାଙ୍କୁ କ୍ଲୋଜର୍ ନୋଟିସ୍ ଦେଇଛୁ ଫର୍ 15 ଡେଜ୍। 15 ଦିନ ଭିତରେ ସେ ତାଙ୍କର ଯଦି ହାଇଜିନ୍ ପ୍ରାକ୍ଟିସ୍କୁ ଆଡପ୍ଟ କରୁଛନ୍ତି, କିଛି କିଛି ଚେଞ୍ଜେସ୍ କରୁଛନ୍ତି, ଫୁଡ଼ ସେଫ୍ଟି ଅଥରିଟି ଅଫ୍ କୋରାପୁଟ ବିଲ୍ ଆଲାଉ ଦେମ୍ ଟୁ ରିଓପନ୍ ଆଗେନ୍। ଯଦି ତାକୁ ସିଏ ଫର୍ଦର କିଛି ଇମ୍ପ୍ରୁଭମେଣ୍ଟ କରୁନାହାନ୍ତି ତାହେଲେ ତାଙ୍କୁ ଫର୍ଦର ନୋଟିସେସ୍ ମିଳିବ, ତାର ପରବର୍ତ୍ତୀ କଣ କାର୍ଯ୍ୟାନୁଷ୍ଠାନ ଅଛି। ଯାଞ୍ଚ ବେଳେ ବହୁତ ଖରାପ କଣ୍ଡିସନ ଥିଲା, କକ୍ରୋଚେସ୍ ଏଭ୍ରିୱେର୍ ଇନ୍ ଦ ପ୍ରିମାଇସିସ୍, କକ୍ରୋଚେସ୍ ପୁରା ଭରପୁର ଅଛି, ମାନେ ଅସରପା ଭର୍ତ୍ତି ଅଛି, ମୂଷାର ମଳ ଭର୍ତ୍ତି ଅଛି, କୌଣସି ବି ଜାଗାରେ ଯେଉଁମାନେ ଯେଉଁଠି ସେ ର ମେଟେରିଆଲ ଷ୍ଟୋର୍ କରିଛନ୍ତି ସେ ଜାଗା କ୍ଲିନ୍ ନାହିଁ। ତ ଆମେ ଫର୍ଦର ପ୍ରୋସେସ୍ରେ ଡେଜିଗ୍ନେଟେଡ୍ ଅଫିସର ଫୁଡ଼ ସେଫ୍ଟି କୋରାପୁଟରେ ଯିଏ ଅଛନ୍ତି ତାଙ୍କର ସହଯୋଗ ମଧ୍ୟରେ, ଆଉ ସିଦ୍ଧାର୍ଥ ପଟ୍ଟନାୟକ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟି ତାଙ୍କ ସହଯୋଗ ମଧ୍ୟରେ ଆମେ ଫର୍ଦର ଯାହା କାର୍ଯ୍ୟାନୁଷ୍ଠାନ ଷ୍ଟେପ୍ ନେଇ ହେବ ଆମେ ନେବୁ।